ଦେଖୁଛନ୍ତି ସିଧାସଳଖ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ପକ୍ଷରୁ ଯୋଉ ପ୍ରଚାର ମଇଦାନକୁ ବର୍ତ୍ତମାନ ସମୟରେ ନିଜେ ଯେ ପ୍ରାର୍ଥୀ ରହିଛନ୍ତି ଏବଂ ସିଧାସଳଖ ଆପଣ ଦେଖୁଛନ୍ତି ସରଡ଼ା ବାହାଲ ଗୋଟିଏ ଗ୍ରାମ ଅଛି ଯୋଉଠି ସେ ଗ୍ରାମରେ ବର୍ତ୍ତମାନ ସମୟରେ ସେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସମୟରେ ନିର୍ବାଚନ ପ୍ରଚାର ମଧ୍ୟ କରିବେ ଏବଂ ବିଜେଡି ବିଶେଷ ଭାବରେ ଏଥର ଛୋଟିଆ ଛୋଟିଆ କ୍ୟାମ୍ପିଂ କରୁଛି ଅର୍ଥାତ୍ ବର୍ତ୍ତମାନ ସମୟରେ ବଡ଼ ପ୍ରୋଗ୍ରାମ ଯେହେତୁ ଦେଖିବାକୁ ମିଳୁନି କିନ୍ତୁ ପ୍ରତ୍ୟେକ ଗାଁରେ ବର୍ତ୍ତମାନ ସମୟରେ ବିଜେଡିର ମିଟିଂ ଚାଲିଛି ଆମ ସହିତ ଦୀପାଲି ଦାସ ମ୍ୟାଡାମ୍ ଅଛନ୍ତି ମ୍ୟାଡାମ୍ ଗୋଟିଏ କଥା ଯେ ଆପଣଙ୍କ ବାପା କିଛି କାମ କରିଛନ୍ତି ଆଉ କିଛି କାମ ବାକି ଅଛି ଲୋକ ସେ ସବୁ ଜଣାଉଛନ୍ତି ଆଉ କିଛି ଦିନ ପରେ ନିର୍ବାଚନ କ'ଣ ଲୋକଙ୍କୁ କହି ଆପଣଙ୍କ ଆଡ଼କୁ ମୋଟିଭେଟ୍ କରୁଛନ୍ତି ଡେଫିନେଟଲି ଭାବରେ ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ବହୁତ ଦେଖନ୍ତୁ ଆପଣ ଦେଖିଥିବେ ରାସ୍ତାରେ ଆସିଥିବେ ରୋଡ୍ ରାସ୍ତା ନଳକୂପ କଲ୍ୟାଣ ମଣ୍ଡପ କମ୍ୟୁନିଟି ସେଣ୍ଟର ସମସ୍ତ ପ୍ରକାର ସହଯୋଗ କରିକି ଯାଇଛନ୍ତି ବହୁତ ଜିନିଷ ଅଧୁରା ରହିଯାଇଛି ବହୁତ ଜିନିଷ ପ୍ରତିଶ୍ରତି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ଲୋକଙ୍କ ଆଶୀର୍ବାଦରେ ସବୁ ଜିନିଷକୁ ପୁରା କରିବି କହିକି ତାଙ୍କୁ ଆଶ୍ୱାସନା ଦେଉଛି ମାହୋଲ କହୁଛି ଯେ ବର୍ତ୍ତମାନ ସମୟରେ ଦୀପାଲି ଦାସ ଏକତରଫା ଯାଉଛନ୍ତି ଯେ ଲୋକ ସମର୍ଥନ ଭରପୁର ଗାଁ ଗାଁ ବୁଲୁଛନ୍ତି ଯେ ନିର୍ବାଚନକୁ ଯେହେତୁ ଆଗକୁ ଅଛି ଫେସ୍ କରିବା ପାଇଁ କ'ଣ ମାଇଣ୍ଡସେଟ୍ ଦେଖନ୍ତୁ ଯୋଉ ଜାଗାରେ ବିକାଶ ଥାଏ ଜନସାଧାରଣ ସେହି ପଟରେ ଥାନ୍ତି ଏବଂ ଏକତରଫିଆ ସେହି ଆଡ଼େ ହୁଅନ୍ତି ଡେଫିନେଟଲି ଭାବରେ ଆମ ଦଳ ହେଉଛି ବିଜୁ ଜନତା ଦଳ ଆମ ଦଳ ସବୁବେଳେ ବିକାଶର ପ୍ରସଙ୍ଗ ନେଇକି ଯାଏ ତ ମହିଳାଙ୍କ ଉନ୍ନତିର ପ୍ରସଙ୍ଗ ନେଇକି ଯାଏ ତ ଡେଫିନେଟଲି ଭାବରେ ଏହିସବୁ ପ୍ରସଙ୍ଗ ରହିଛି ଆଗକୁ ନେଇକି ଯିବା ବାପାଙ୍କ କ୍ଷେତ୍ରରେ ପୁରା ରାଜ୍ୟ କ୍ଷେତ୍ରରେ ଗୋଟେ ନେତାଙ୍କ ଭିତରେ ଗୋଟେ ପାର୍ଥକ୍ୟ ଥିଲା ଆପଣଙ୍କ ବାପା ପର୍ସନାଲ କ୍ୟାଡର ଗଢ଼ିଥିଲେ ଯୋଉଠି ନବ ଦାସଙ୍କ ନାଁରେ ଲୋକ ଥିଲେ ଏବଂ ଇଣ୍ଡଷ୍ଟ୍ରିଆଲ ଏରିଆ ସେଇ ଜିନିଷକୁ ଆପଣ କେମିତି ବଜେଇକି ରଖିବେ ଲୋକମାନେ ଯେ ପ୍ରକୃତରେ ବିଜୁ ଜନତା ଦଳ ସହିତ ରହିବେ କିନ୍ତୁ ତାପରେ ବି ଯେମିତି ନବ ଦାସର କ୍ୟାଡର ବନିଥିଲେ ସେମିତି ଆମେ ଦେଖୁଛୁ ବହୁତ ୟୁଥ ଆପଣଙ୍କ ସହିତ ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ କୋଉ ଦଳରୁ ଆଜ୍ଞା ମନ୍ତ୍ରୀ ଥିଲେ ୟା ବିଧାୟକ ଥିଲେ ସେଟା ହେଉଛି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ତାଙ୍କ ଆଶୀର୍ବାଦରେ ମୋ ବାପା ଆଗକୁ ବଢ଼ିଥିଲେ ଏବଂ ଜନସାଧାରଣଙ୍କ ଆଶୀର୍ବାଦରେ ତ ଆଗାମୀ ଦିନରେ ମୋ ବାପା ସବୁବେଳେ କହୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଅଛି ଜନସମର୍ଥନ ଅଛି ତାହେଲେ ସବୁ ଜିନିଷ ସହଜ ହୋଇଯାଏ ଆପଣଙ୍କୁ ଜିତିବା ନେଇକି କେତେ ଆଶାବାଦୀ ଅଛନ୍ତି ବହୁତ କିଛି କାମ ହୋଇଛି ଆପଣ କହୁଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଦୁଇ ତିନିଟି ଜିନିଷ କୁହନ୍ତୁ ଜିତିଲା ପରେ ଆପଣ କରିବେ ଆଉ ସେଇ ଆଶା ନେଇକି ଝାରସୁଗୁଡ଼ାବାସୀ ବାପାଙ୍କ ସ୍ୱପ୍ନ ଥିଲା ହାର୍ଟ ହସ୍ପିଟାଲ କ୍ୟାନ୍ସର ହସ୍ପିଟାଲ ଚୌକିପଡ଼ା ଓଭରବ୍ରିଜ୍ ମହିଳାଙ୍କ ଉନ୍ନତି ଘରେ ଘରେ ପାଣି ଏବଂ ଗମନାଗମନ ଏୟାରପୋର୍ଟର ଆହୁରି ଡେଭଲପମେଣ୍ଟ ଏସବୁ ଜିନିଷ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଯେହେତୁ ମୁଁ ଗୋଟେ ମହିଳା ମହିଳାଙ୍କ ଉନ୍ନତି ମୋର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟ ଧନ୍ୟବାଦ ଦୀପାଲି ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସିଧାସଳଖ ଆପଣ ଦେଖୁଥିଲେ ନିର୍ବାଚନୀ ପ୍ରଚାର ମଇଦାନରେ ସେ କେଉଁ ସବୁ ମୁଖ୍ୟ ପ୍ରସଙ୍ଗକୁ ମୁଦ୍ଦା କରି ବର୍ତ୍ତମାନ ସମୟରେ ଗ୍ରାଉଣ୍ଡ ଜିରୋକୁ ଓହ୍ଲାଇଛନ୍ତି ତ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ପ୍ରଚାରରେ ବର୍ତ୍ତମାନ ବିଜୁ ଜନତା ଦଳ ଆଗୁଆ ରହିଛି କହିଲେ ଚଳେ ଏଇଥିପାଇଁ ଯେ ଅଧିକାଂଶ ଜାଗାରେ ନେତା ମନ୍ତ୍ରୀମାନଙ୍କର ବର୍ତ୍ତମାନ ସମୟରେ ଡେରା ପଡ଼ିଛି ପ୍ରତ୍ୟେକ ଗାଁରେ ଛୋଟ ଛୋଟ ମିଟିଂ କରି ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ପକ୍ଷରୁ ବର୍ତ୍ତମାନ ସମୟରେ ପ୍ରଚାର ପ୍ରସାର ଚାଲିଛି ଆଉ ଏହା ଭିତରେ ଯେ ବିରୋଧରେ ଯେ ରହିଛନ୍ତି ତାଙ୍କର ପ୍ରାର୍ଥୀ ଯେ ବିଜେପିର ପ୍ରାର୍ଥୀ ହୋଇଛନ୍ତି ଟଙ୍କଧର ତ୍ରିପାଠୀ ସେ ମଧ୍ୟ ଅନେକ ମୁଦାକୁ ନେଇ ବର୍ତ୍ତମାନ ସମୟରେ ପ୍ରଚାର ମଇଦାନକୁ ଆଗକୁ ଓହ୍ଲାଇଛନ୍ତି ଏବଂ ବିଜେପିର ସିଧାସଳଖ ଅଭିଯୋଗ ଯେ ଇଣ୍ଡଷ୍ଟ୍ରିଆଲ ଏରିଆ ଝାରସୁଗୁଡ଼ା ହୋଇଥିଲେ ମଧ୍ୟ ଅନେକ କମ୍ପାନୀ ଅନେକ ଶିଳ୍ପ କ୍ଷେତ୍ର ଏଠି ଗଢ଼ି ଉଠିଛି କିନ୍ତୁ ତା ପ୍ରତିବେଦନରେ ଯେଉଁଭଳି ଭାବରେ କାମ ହେବା କଥା ଏ ପର୍ଯ୍ୟନ୍ତ ଝାରସୁଗୁଡ଼ାରେ ସେଭଳି କିଛି କାମ ହୋଇପାରିନି ବୋଲି ସିଧାସଳଖ ବିଜେପି ଏବଂ ବିରୋଧୀ କଂଗ୍ରେସ ଅଭିଯୋଗ କରୁଛନ୍ତି ଏବଂ ଏ ମୁଦାକୁ ନେଇ ମଧ୍ୟ ଲୋକମାନଙ୍କ ପାଖକୁ ଯାଉଛନ୍ତି।